ଦେଖ ହାତୀ ଭାଇ, ଆମେ ସମସ୍ତେ ମିଶିକି ଜଙ୍ଗଲରେ ଚଳୁଛେ, ତେଣୁ ଜଙ୍ଗଲର ସବୁ ଜାଗା ଉପରେ ସମସ୍ତଙ୍କର ସମାନ ଅଧିକାର ଅଛି। ଆଉ କୌଣସି ପ୍ରାଣୀକୁ ଛୋଟ ଭାବିବା ବା କହିବା ହେଉଛି ମୂର୍ଖ। ଅନେକ ଦିନ ତଳର କଥା, ଗୋଟିଏ ଜଙ୍ଗଲରେ ବିଲୁଆ ଆଉ ବାଘ ଦୁଇ ସଙ୍ଗାତ ଥିଲେ। ଜଙ୍ଗଲର ଅନ୍ୟ ପ୍ରାଣୀମାନେ ତାଙ୍କ ବନ୍ଧୁତ୍ୱ ଦେଖି ବହୁତ ଈର୍ଷା କରୁଥିଲେ। ଦିନେ ଗୋଟିଏ ହାତୀ ନଈରେ ଗାଧୋଉଥିଲା, ସେଇ ନଈକୁ ବିଲୁଆ ବି ଗାଧେଇବାକୁ ଗଲା। କିରେ ବିଲୁଆ, ତୁ ଏ ନଈକୁ କାହିଁକି ଆସିଛୁ? ମୁଁ ଗାଧେଇବାକୁ ଆସିଛି ଭାଇ। ହଁ, ତୋର ଏତେ ସାହସ? ମୁଁ ଜଙ୍ଗଲର ସବୁଠୁ ବଡ଼ ପ୍ରାଣୀ, ମୁଁ ଏଇ ନଈରେ ଗାଧୋଉଛି ମାନେ ତୁ ଦୂରେଇକି ରହିବା କଥା। ସାମାନ୍ୟ ବିଲୁଆ ହେଇ ମୋ ସହ ଗାଧେଇବାକୁ ଚାଲି ଆସିଲ। ଦେଖ ହାତୀ ଭାଇ, ଆମେ ସମସ୍ତେ ମିଶିକି ଜଙ୍ଗଲରେ ଚଳୁଛେ, ତେଣୁ ଜଙ୍ଗଲର ସବୁ ଜାଗା ଉପରେ ସମସ୍ତଙ୍କର ସମାନ ଅଧିକାର ଅଛି। ଆଉ କୌଣସି ପ୍ରାଣୀକୁ ଛୋଟ ଭାବିବା ବା କହିବା ହେଉଛି ମୂର୍ଖାମି। ଦିଆଁସିନି କାଠି ଛୋଟ ହେଲେ ବି ନିଆଁ ଲଗେଇବାରେ ସାହାଯ୍ୟ କରେ। କଣ ହେଲା, ତୁ ମୋ ସହ ଯୁକ୍ତି କରୁଛୁ? ମୂର୍ଖମାନଙ୍କୁ ଭଲ କଥା ଯୁକ୍ତି ଭଳି ଲାଗେ। ଶରୀର ବଡ଼ ହେଲେ କ'ଣ ହେଲା, ତମର ବୁଦ୍ଧି ବହୁତ ଛୋଟ। ବିଲୁଆ କଥାରେ ହାତୀ ବହୁତ ଜୋରରେ ରାଗିଗଲା। ସେ ବିଲୁଆକୁ ଗୋଟାଏ ଶକ୍ତ ଗୋଇଠା ପକେଇଲା ଯେ ବିଲୁଆ ଉଡ଼ିକି ଯାଇ ବହୁତ ଦୂରରେ ପଡ଼ିଲା। ବିଲୁଆ ସବୁ କଥା ଯାଇ ବାଘ ଆଗରେ କହିଲା। ବାଘ ବିଲୁଆକୁ ସାଙ୍ଗରେ ନେଇ ପଶୁ ସଭାରେ ଯାଇ ପହଞ୍ଚିଲା। ଦୁଇ ଜଣ ମିଶି ସିଂହ ଆଗରେ ଅଭିଯୋଗ କଲେ। କିରେ ହାତୀ, ଇଏ ଯାହା କହୁଛି ସେସବୁ କ'ଣ ସତ? ମହାରାଜ, ଇଏ ମିଛ କହୁଛି। ମୁଁ ତାକୁ ମୋ ସହ ଗାଧେଇବାକୁ ମନା କଲି ବୋଲି ସେ ମୋ ବୁଦ୍ଧି ଛୋଟ ବୋଲି କହି ମୋତେ ଉପହାସ କଲା। ମହାରାଜ, ଇଏ ମୋତେ ଆଗ ଛୋଟ ପ୍ରାଣୀ ବୋଲି କହିଲା। ଇଏ ମିଛ କହୁଛି ମହାରାଜ, ଇଏ ମିଛ କହୁଛି। ସଭାରେ ଦୁହିଁଙ୍କ ଭିତରେ ବହୁତ ସମୟ ପର୍ଯ୍ୟନ୍ତ ଯୁକ୍ତିତର୍କ ଚାଲିଲା। ବିଲୁଆ ହାତୀ କଥାରେ ରାଗିକି ହାତୀକି ବହୁତ ଜୋରେ କାମୁଡ଼ି ପକେଇଲା। ବିଲୁଆ, ସଭାରେ ତୁ ହାତୀ ଉପରେ ଏମିତି ଆକ୍ରମଣ କରି ସଭାର ମର୍ଯ୍ୟାଦା ଭଙ୍ଗ କରିଛୁ, ସେଥିପାଇଁ ତତେ ଦଣ୍ଡ ମିଳିବ। ହେଲେ ମହାରାଜ, ସେ ମିଛ କହୁଛି। କିଏ ମିଛ କହୁଛି କିଏ ସତ କହୁଛି ସେ କଥା ପରେ ବିଚାର କରାଯିବ। ରାଜସଭାରେ ହାତୀ ଉପରେ ଏମିତି ଆକ୍ରମଣ କରି ତୁ ନିଜେ ନିଜକୁ ଦୋଷୀ ବୋଲି ପ୍ରମାଣିତ କରିଦେଇଛୁ। ହେଲେ ଏଇଟା ଅନ୍ୟାୟ ମହାରାଜ। ରାଜାଙ୍କୁ ତୁ ନ୍ୟାୟ ଅନ୍ୟାୟ ପଢ଼େଇବୁ? ଶୁଣ, କାଲିଠୁ ପାଞ୍ଚ ଦିନ ପର୍ଯ୍ୟନ୍ତ ତୁ ତୋ ଗୁମ୍ଫାରୁ ବାହାରିବୁନି, ଆଉ ଜଙ୍ଗଲର କୌଣସି ଜିନିଷ ତୁ ବ୍ୟବହାର କରିପାରିବୁନି। ଯଦି କୌଣସି ପ୍ରାଣୀ ବିଲୁଆକୁ ସାହାଯ୍ୟ କରନ୍ତି ବା ତା ସହ କଥା ହୁଅନ୍ତି, ତେବେ ତାଙ୍କୁ ଜଙ୍ଗଲରୁ ସବୁଦିନ ପାଇଁ ତଡ଼ି ଦିଆଯିବ। ବାଘ ଆଉ ବିଲୁଆ ମନ ଦୁଃଖରେ ରାଜସଭାରୁ ଫେରିଲେ। ବନ୍ଧୁ, ତମ ସହ ହେଇଥିବା ଅନ୍ୟାୟ ପାଇଁ ମୁଁ ବହୁତ ଦୁଃଖିତ। ଆମେ ରାଜସଭାକୁ ନ ଯାଇଥିଲେ ତମକୁ ଏ ଦଣ୍ଡ ମିଳିନଥାନ୍ତା। ଛାଡ଼, ତମେ ମନ କଷ୍ଟ କରନି ବନ୍ଧୁ, ଯାହା ହବାର ଥିଲା ହେଲା, ସେସବୁ ଭାବି ଆଉ ଲାଭ ନାହିଁ। ହେଲେ ବନ୍ଧୁ, ତମେ ନ ଖାଇ ପିଇ ପାଞ୍ଚ ଦିନ କେମିତି କାଟିବ? ତମେ ସେ କଥା ଚିନ୍ତା କରନି, ମୁଁ କିଛି ଉପାୟ ନିଶ୍ଚୟ ବାହାର କରିବି। ବାଘ ସେଠୁ ଚାଲିଗଲା। ବିଲୁଆ ଗୁମ୍ଫାରେ ବନ୍ଦୀ ହେଇ ରହିଲା। ଦୁଇ ଦିନ ବିତିଗଲା। ହଠାତ୍ ଦିନେ ରାତିରେ ପଶୁମାନଙ୍କ ଗୁମ୍ଫାରୁ ଖାଦ୍ୟ ଚୋରି ହେଲା। ମହାରାଜ, ମୋ ଗୁମ୍ଫାରେ ମୁଁ 10ଟା କେନ୍ଦୁ ରଖିଥିଲି, ସକାଳେ ଉଠି ଦେଖିଲା ବେଳକୁ ଆଉ ଗୋଟେ ବି କେନ୍ଦୁ ନାହିଁ। ମହାରାଜ, କାଲି ରାତିରେ ମୁଁ ଆଖୁ ଖାଇବି ବୋଲି ଆଣିଥିଲି, ଖାଇବାକୁ ଗଲା ବେଳକୁ ଦେଖିଲି ମୁଁ ଆଖୁ କିଏ ନେଇ ଯାଇଛି। ମହାରାଜ, ମୋ ଘରୁ ବିଡ଼ାଏ ମୂଳା ଚୋରି ହେଇଛି। ପଶୁମାନେ ଗୁମ୍ଫାରୁ ଯାହା ଯାହା ଚୋରି ହେଇଥିଲା ସବୁ ଯାଇ ସିଂହ ଆଗରେ କହିଲେ। ଏକଥା ଶୁଣି ସିଂହ ବଡ଼ ଚିନ୍ତାରେ ପଡ଼ିଲା। ତମେମାନେ ବ୍ୟସ୍ତ ହୁଅନି, ମୁଁ ଆଜି ରାତିରେ ଜଙ୍ଗଲରେ ପହରା ଦେବି, ମୁଁ ବି ଦେଖିବି ଜଙ୍ଗଲରୁ କିଏ ଚୋରି କରୁଛି। ସିଂହ ପହରା ଦେବା କଥା ଶୁଣି ପଶୁମାନେ ନିଶ୍ଚିନ୍ତରେ ରାତିରେ ଶୋଇଲେ। ସିଂହ ରାତି ଅଧ ଯାଏ ଜଙ୍ଗଲରେ ବୁଲିଲା
ହେଲେ କାହାକୁ ବି ଦେଖିବାକୁ ପାଇଲାନି। ଚୋର ବୋଧେ ମୋତେ ଦେଖି ଡରିଗଲା। ମୋତେ ବି ଭାରି ନିଦ ଲାଗିଲାଣି, ଯାଉଛି ବିଶ୍ରାମ କରିବି। ସିଂହ ଯେତେବେଳେ ଯାଇ ତା ଗୁମ୍ଫାରେ ପହଞ୍ଚିଲା, ସେ ଦେଖିଲା ତା ଗୁମ୍ଫାରୁ ମାଂସ ଚୋରି ହେଇଛି। ଏକଥା ଦେଖି ସିଂହ ବହୁତ ଜୋରରେ ରାଗିଗଲା। ପରଦିନ ସଭାରେ ସେ ପଶୁମାନଙ୍କୁ ଡାକି ସବୁ କଥା କହିଲା। ମହାରାଜ, ମୋତେ ଯାହା ଲାଗୁଛି, ବିଲୁଆ ଦିନରେ ଖାଇବାକୁ ପାଉନି ବୋଲି ଲୁଚିକି ସମସ୍ତଙ୍କ ଗୁମ୍ଫାରୁ ରାତିରେ ଚୋରି କରୁଛି। ହଁ ମହାରାଜ, ମୋତେ ବି ସେଇଆ ଲାଗୁଛି। ମୋର ବି କାହିଁ ସେ ବିଲୁଆ ଉପରେ ସନ୍ଦେହ ହଉଛି। ବିଲୁଆକୁ ଡାକ, ଆଜି ମୁଁ ତା ଖବର ବୁଝିବି। ବିଲୁଆ ରାଜସଭାକୁ ଆସିଲା। ନ ଖାଇ ନ ପିଇ ସେ ବହୁତ ଦୁର୍ବଳ ହେଇଯାଇଥିଲା। ବଦମାସ, ତୋର ଏତେ ସାହସ, ତୁ ଶେଷରେ ଜଙ୍ଗଲରୁ ଚୋରି କରି ଖାଇଲୁ? ମହାରାଜ, ମୁଁ ଜଙ୍ଗଲରୁ କିଛି ବି ଚୋରି କରିନି। ମୁଁ ତ ଆପଣଙ୍କ ଆଦେଶ ପାଳନ କରି ପାଞ୍ଚ ଦିନ ହେଲା ପାଣି ମୁନ୍ଦାଏ ବି ପିଇନି। ଦେଖୁଛନ୍ତି ତ ମହାରାଜ, ଚୋରି କରି ଧରା ପଡ଼ିଲାଣି, ତଥାପି ମିଛ କହୁଛି। କେତେ ଆଉ ତୁ ତଳକୁ ଖସିବୁ, ଏବେ ନିଜ ଭୁଲଟା ମାନୁନୁ। ମୁଁ ଏଯାଏ ଦୋଷୀ ସାବ୍ୟସ୍ତ ହେଇନି ହାତୀ ଭାଇ, ଆଉ ମୋତେ ଦୋଷ ଦବା ଆଗରୁ ପ୍ରଥମେ ଯାଇ ମୋ ବିରୁଦ୍ଧରେ ପ୍ରମାଣ ଆଣ। ବିଲୁଆ ଠିକ କହୁଛି, ବିନା ପ୍ରମାଣରେ ଆମେ ତାକୁ ଏମିତି ଦୋଷ ଦବାଟା ଠିକ ନୁହଁ। ମହାରାଜ, ମୋ ପାଖରେ ଗୋଟେ ଉପାୟ ଅଛି, ମୁଁ ଆପଣଙ୍କୁ ଚୋରକୁ ଧରିବାରେ ସାହାଯ୍ୟ କରିବି। କି ଉପାୟ? ବିଲୁଆ ସିଂହ କାନରେ ଉପାୟଟା କହିଲା। ସିଂହ ଉପାୟ ଶୁଣି ସବୁ ପଶୁମାନଙ୍କୁ ଗୁମ୍ଫାକୁ ଫେରିଯିବାକୁ କହିଲା। ଦୁଇ ଦିନ ବିତିଗଲା, ଜଙ୍ଗଲରେ କିନ୍ତୁ ଚୋରି ବନ୍ଦ ହେଲା ନାହିଁ। ଦିନେ ବିଲୁଆ ଜଙ୍ଗଲରେ ସବୁ ପ୍ରାଣୀମାନଙ୍କ ଆଗରେ ଯାଇ କହିଲା, ଆଜି ମହାରାଜ ପାଞ୍ଚଟି ମଇଁଷି ମାରି ଗୁମ୍ଫାକୁ ଆଣିଛନ୍ତି। ସତରେ ଆମ ମହାରାଜ ବହୁତ ଶକ୍ତିଶାଳୀ, ପାଞ୍ଚଟି ମଇଁଷି ଶିକାର କରିବା କ'ଣ ସହଜ କଥା? ରାତି ହେଇଗଲା, ସବୁ ପଶୁମାନେ ସିଂହର ଗୁମ୍ଫା ପାଖରେ ଜଗିଲେ। ବିଲୁଆର ଉପାୟ ଅନୁସାରେ ସିଂହ ଯାଇ ଗୁମ୍ଫାରେ ଲୁଚି ବସିଲା। ସେତିକି ବେଳେ ହାତୀ ଆଉ ଭାଲୁ ସିଂହ ଗୁମ୍ଫାକୁ ଚୋରି କରିବାକୁ ପଶିଲେ। ହାତୀ ଆଉ ଭାଲୁଙ୍କୁ ଦେଖି ବିଲୁଆ ସାଙ୍ଗେ ସାଙ୍ଗେ ଚିତ୍କାର କଲା। ସିଂହ ହାତୀ ଆଉ ଭାଲୁଙ୍କ ଉପରେ ଆକ୍ରମଣ କଲା, ଆଉ ଦୁଇ ଜଣଙ୍କୁ ଆହତ କରିଦେଲା। ମୋତେ କ୍ଷମା କରିଦେ ବିଲୁଆ, ମୁଁ ବିନା ଦୋଷରେ ତତେ ବହୁତ କଟୁ କଥା କହିଛି, ତତେ ମୁଁ ଦଣ୍ଡ ଦେଇଛି। ଶୁଣ, ମୁଁ ଆଜି ଘୋଷଣା କରୁଛି, ଆଜିଠୁ ବିଲୁଆ ଜଙ୍ଗଲର ମନ୍ତ୍ରୀ ପଦବୀରେ ନିଯୁକ୍ତ ହେଲା। ଏଥିରୁ ଆମେ କ'ଣ ଶିଖିଲେ? ଅନ୍ୟର ଅମଙ୍ଗଳ ଚିନ୍ତା କଲେ ଆଉ ମନରେ ଅହଙ୍କାର ରଖିଲେ ଆମେ ନିଜେ ନିଜର କ୍ଷତି କରିବା।